Jay Jagannath friends, welcome to my YouTube channel ନୂଆ ପ୍ରୟାସ। ଆକ୍ଚୁଆଲି ମୁଁ ଆଜି ମୋ ବଡ଼ ଭଉଣୀକି ନେଇକି ଯାଉଥିଲି ତାର ଶାଶୁଘରେ ଛାଡ଼ିବା ପାଇଁ। ତ ବାଟରେ ଖଣ୍ଡୁଣୀ ମାଆଙ୍କ ମନ୍ଦିର, ସେଠି ଟିକେ ନାନୀ କହିଲା କି ଯାଇକି ଟିକେ ବୁଲିକି ଆସିବା, ମାଆଙ୍କୁ ଦର୍ଶନ କରି ଆସିବା। ସେଥିପାଇଁ ଆମେ ଭିତରକୁ ଯାଉଛୁ, ମାଆଙ୍କୁ ଦର୍ଶନ କରିବୁ। ଏଇ ମନ୍ଦିରଟା ଆକ୍ଚୁଆଲି ମାର୍ଥାପୁରରେ ଯାଉଛି। ଏଇ ମନ୍ଦିରଟା ଆମ ଗାଁଠୁ ଅଳ୍ପ ଦୂର, ସେଇ 2-3 କିଲୋମିଟର ଭିତରେ ହେବ। ଇଏ ପୁରା ଭିତରେ ମାଟି ରୋଡ଼ ଥିଲା, ଜଙ୍ଗଲ ପୁରା ଚାରିଆଡ଼େ ଗଛ ଥିଲା। ମା' ପୁରା ଗଛ ମୂଳରେ ହିଁ ଆବିର୍ଭାବ ହେଇଥିଲେ। ଏବେ ତ ପୁରା ମାଆଙ୍କ ପାଇଁ ଆସ୍ଥାନ ବନେଇ ଦେଲେଣି ଭକ୍ତମାନେ। ବହୁତ ପୁରାତନ କାଳରୁ ମାଆଙ୍କର ପ୍ରତିଷ୍ଠା ହେଇଥିଲା। ଆମେ ଜାଣିବାରେ ଆମେ ଛୋଟ ଛୋଟ ହେଇଥିଲୁ ଏଠିକି ଆସୁ, କିଛି ନଥିଲା, ପୁରା ଗଛମୟ ଚାରିଆଡ଼େ ଥିଲା। ଆଉ ମା' ଗୋଟେ ଗଛ ମୂଳରେ ଥିଲେ। ଏଠି ଶିବ ଥିଲେ, ଶିବଲିଙ୍ଗ ଏମିତି ଥିଲେ, ଆଉ ମନ୍ଦିର ହେଇନଥିଲା, ଏଇ ଘର ବି କିଛି ନଥିଲା। ଏ ସବୁ ଏବେ ହିଁ ହେଇଛି, ଆଗରୁ କିଛି ନଥିଲା। ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହେଲେ ତାଙ୍କ ଅବଦାନରେ ଆକ୍ଚୁଆଲି ଏଇ ମନ୍ଦିର ସବୁ ଘର ଗୁଡ଼ା ବି ସବୁ ନିର୍ମାଣ ହେଉଛି। ତ ଚାଲନ୍ତୁ ଏବେ ଆମେ ଯିବା ପୁରା ଆମ ମନ୍ଦିରର, ମାଆଙ୍କ ମନ୍ଦିର ଆଉ ଶିବ ମନ୍ଦିର, ଜଗନ୍ନାଥ ମନ୍ଦିର ଅଛନ୍ତି, ସବୁ ଆମେ ଠାକୁରଙ୍କୁ ଦର୍ଶନ କରିବା। ସନ୍ଧ୍ୟା ହେଇ ଆସୁଥିଲା, ସେ ନେଇକିରି ନାନୀ ବି ବ୍ୟସ୍ତ ହେଉଥିଲା, ଚାଲ ଯିବା ଚାଲ ଯିବା, ପଳେଇ ଯିବା ବୋଲି ଦର୍ଶନ କରିକି। ତ ଏଇଠି ଦେଖନ୍ତୁ, ଇଏ ହେଉଛି ମୋର ବଡ଼ ଭଉଣୀ, ଇଏ ହେଉଛି ମୋର ଭାଣିଜୀ ଟୁଙ୍ଗୁରି ନଟଖଟି। ଏଇଠି ତାପରେ ଚାଲନ୍ତୁ ପୁରା ମନ୍ଦିର ଭିତରେ। ଇଏ ଆମର ଗଣେଶ, ଏଇଠି ମନ୍ଦିର, ଗଣେଶଙ୍କ ମନ୍ଦିର, ଇଏ ବହୁତ ପୁରାତନ ମନ୍ଦିର ଗଣେଶ। ଏଇଠି ନାନୀ କହୁଥିଲା ଆକ୍ଚୁଆଲି ଆସ ଯିବା ଭିତରକୁ, ମୁଁ ତୁମ ମନ୍ଦିର ଦର୍ଶନ କରେଇବି, ପୁରା ଦେଖେଇବି ମନ୍ଦିର ବୁଲେଇକି। ତା ହଁ, ଭଏସ୍ଟା ମ୍ୟୁଟ୍ କରିଦେଇଛି ମୁଁ। ଏଇ ମନ୍ଦିର ନଥିଲା, ଇଏ ହେଉଛନ୍ତି ଶିବ ମନ୍ଦିର। ଏଇ ମନ୍ଦିରଟା ନଥିଲା, ଚାରିକର ଖାଲି ପଥରର ଦେବାଲ ଥିଲା, ମଝିରେ ପୁରା ମାନେ ପୁରା ଗାଡ଼ ହେଇକିରି ଥିଲେ ମହାଦେବ ଥିଲେ, ଲିଙ୍ଗ ଥିଲେ। ପାଣି ବର୍ଷା ହେଲେ ବି ପାଣି ପଶନ୍ତି ଭିତରେ। ତ ଏବେ ତାକୁ ପୁରା ଉପରକୁ ଉଠେଇକିରି ପୁରା ମନ୍ଦିର ନିର୍ମାଣ ହେଇଛି, ବହୁତ ବଢ଼ିଆ ଲାଗୁଛି, ପୁରା ଜଙ୍ଗଲ ଭିତରେ। ତାପରେ ଏଇଠି ମୁଁ କହୁଥିଲି କି ସେ ଜଙ୍ଗଲ ଭିତରେ ପୁରା ଦେଖାଯାଉନାହାନ୍ତି। ଏଇଠି ଗୋଟେ ଥିଲା, ଗୋଟେ ଛୋଟ ରାସ୍ତାଟେ ଥିଲା, ସେଠି ବନ ଦୁର୍ଗା ଅଛନ୍ତି, ଗୋଟେ ଗଛ ମୂଳରେ ଅଛନ୍ତି। ବହୁତ ହାତୀ, ବଡ଼ ବଡ଼ ହାତୀ ଗୁଡ଼ା ଏମିତି ମାଟିର ସେମାନଙ୍କୁ ସ୍ଥାପନ ହେଇଛି। ସେଠି ପୂଜାରୀ ଯାଇକି ନିହାତି ସେଠି ପୂଜା କରିକି ଆସୁଥିବେ। ସେ ଭିତର ଆଡ଼େ ଅଛନ୍ତି ବଡ଼ ଗଛ ମୂଳରେ। ତାପରେ ଇଏ ହେଉଛି ଆମର ଚତୁଃପାର୍ଶ୍ୱ ଯେଉଁ ମନ୍ଦିରର, ଶିବ ମନ୍ଦିରର। ଏଇ ମନ୍ଦିରକୁ ବହୁତ ଦିନ ହେଲା ଆସିନଥିଲୁ, ଆଉ ନାନୀ ବି ଆସିନଥିଲା। ସେଥିପାଇଁ କହିଲା କି ଚାଲ ଯିବା ମନ୍ଦିର ଟିକେ ଦର୍ଶନ, କେଉଁ ପୂଜା ମାନେ ସନ୍ଧ୍ୟା ହେଇ ଆସିଲାଣି, ନେଇକି ତାକୁ ଛାଡ଼ିବି ବୋଲି, ହଁ ଚାଲ ଦର୍ଶନ କରିକି ଆସିବା ବୋଲି। ଇଏ ହେଉଛନ୍ତି ଆମର ଯେଉଁଠି ମୁଣ୍ଡିଆ ମାରୁଥିଲେ, ଇଏ ରାଧାକୃଷ୍ଣ ଏମିତି ଅଛନ୍ତି, ଗୋଟେ ମୂର୍ତ୍ତି ଟିକେ ଅଳ୍ପ ଛୋଟ ଅଛନ୍ତି। ଇଏ ହେଉଛନ୍ତି ଜଗନ୍ନାଥ ମନ୍ଦିର। ପହଡ଼ ପଡ଼ିଛି ଏବେ। ନନା ଆସୁଥିଲେ, ବାଟରେ ଦେଖିଥିଲୁ, ନନା ଆସିଥିଲେ ସେ ପୂଜା ସନ୍ଧ୍ୟା କରିବା ପାଇଁ। ତ ଆକ୍ଚୁଆଲି ଏଇ ଯେଉଁ ଖଣ୍ଡୁଣୀ ମାଆଙ୍କ ମନ୍ଦିର ବିଷୟରେ ଟିକେ କିଛି କହିବି। ମା' ଆକ୍ଚୁଆଲି ପ୍ରତ୍ୟକ୍ଷ ଠାକୁରାଣୀ, ସେ ବହୁତ ପୁରାତନ ଯୁଗରୁ ରହି ଆସିଛନ୍ତି। ଏଇ ଗାଁ ମାନେ ଆଖପାଖର ଲୋକମାନେ ସମସ୍ତେ ଏଠିକି ଆସନ୍ତି, ମାନସିକ କରିକି ଯାଆନ୍ତି। ଆଉ ଯେଉଁମାନେ ଆକ୍ଚୁଆଲି ପିଲାପିଲି ହୁଏନି ଏମିତି ଥିଲା ଅଛି କିଛି, ତ ସେମାନେ ଆସିକି ଏଠି ତ୍ରାହି ପଡ଼ନ୍ତି, ଯାହା ମାନସିକ କରନ୍ତି 5-7 ଦିନ ନାଖେ ତ୍ରାହି ପଡ଼ନ୍ତି। ମା' ବି ଏମିତି ଅଛି, ପ୍ରବାଦ ଅଛି, ଆମର ପୁରୁଖା ଲୋକମାନେ କୁହନ୍ତି ଯେ ମା' ରାତିରେ ଏମିତି ଉଠେଇକି ମାନେ ଇଏ କରିକି ନେଇଯା ନିଅନ୍ତି, ତ୍ରାହି ପଡ଼ନ୍ତି 5-7 ଦିନ ନାଖେ ଏମିତି ପୁରା ପଡ଼ନ୍ତି, ତ୍ରାହି ପଡ଼ନ୍ତି। ତାପରେ ହୁକୁମ ପାଇଲାଠୁ ମାଆଙ୍କର ସେ ଯିଏ ତ୍ରାହି ପଡ଼ିଥାଏ ଉଠିକି ଆସେ। ସେଇ ସମୟରେ ମା' କୁଆଡ଼େ ସାପ ବାଘ ହାତୀ ଏମିତି ଆସିକି ଡରାନ୍ତି, ଯିଏ ଡରିକି ପଳେଇ ଆସିଲା ତ ପଳେଇ ଆସିଲା, ନହେଲେ ଯିଏ 7 ଦିନ ପର୍ଯ୍ୟନ୍ତ ରହିଲା ମାଆଙ୍କର ଆଶୀର୍ବାଦ ନେଇକି ଆସେ ବୋଲି ଏମିତି ପ୍ରବାଦ ଅଛି। ଚାଲନ୍ତୁ ଯିବା ମାଆଙ୍କ ମନ୍ଦିର। ଏ ଭିତରେ ପୁରା ମାଆଙ୍କର ଆସ୍ଥାନ ହେଇଛି, ଆସ୍ଥାନ ନଥିଲା, ଏବେ ଆସ୍ଥାନ ହେଇଛନ୍ତି। ମା' ଗଛ ମୂଳରେ ରହିଥିଲେ, ଆସ୍ଥାନ ଭକ୍ତମାନେ ବନେଇଛନ୍ତି। ଆଉ ବହୁତ ଏଇ ଚାରିକରାଙ୍କ ବହୁତ ହାତୀ ଗୁଡ଼ା ଏମିତି ମାଟିର ଥିଲେ, ବଟ୍ ଇଏ ଏବେ ଏବେ ଏ ବର୍ଷା ଖରା ଏମିତି ଖାଇକି ସେ ଭାଙ୍ଗି ଯାଉଛନ୍ତି, ତ ତାଙ୍କୁ ନେଇକିରି ବାହାରେ ସେକରେ ରଖିଦେଇଛନ୍ତି। ଆଉ ଏ ମାଆଙ୍କର ଇଏ ପ୍ରତ୍ୟକ୍ଷ ଠାକୁରାଣୀ ମା'। ଏ ଆଖପାଖର ବହୁତ ଲୋକ ଆସନ୍ତି ଏଠିକି ଦର୍ଶନ କରିବାକୁ, ମାନସିକ ପୂରଣ ହେଲେ ଘୋଡ଼ା ବସେଇକି ଯାଆନ୍ତି। ସମସ୍ତଙ୍କୁ ମା' ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉ, କୋରୋନା ଜଲ୍ଦି ଏ ବିଶ୍ୱରୁ ପଳେଇ ଯାଉ। ଜୟ ମା' ଖଣ୍ଡଉଣୀ।